ନୟାଗଡ଼ ନା ନୟାଗଡ଼ କୋଉଠି? ଏଇ ନୟାଗଡ଼ ବଜାରକୁ ତ ଯାଉଛନ୍ତି ଇଆଡ଼େ କୋଉ ଛକ ସେଇଟା କହିଲେ କ'ଣ ମନେ ପଡ଼ୁନି। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜିର ଆଉ ଗୋଟିଏ ସତେଜ ଭ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ସଂକ୍ରାନ୍ତି, ତେଣୁ ମନ୍ଦିର ଯିବା ପାଇଁ ବାହାରିଛି। ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଆମ ଘର ପାଖରେ କାକୁଡ଼ି ବିଲ ପାଖରେ। କେତେ ସବୁଜିମା ସୁନ୍ଦର ପରିବେଶ। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି କାକୁଡ଼ି କିଆରି। କେତେ ସୁନ୍ଦର ଏବଂ ସବୁଜିମା ପରିବେଶ। ବର୍ତ୍ତମାନ ଦେଖନ୍ତୁ, ଏଠି କାକୁଡ଼ି ବିଲରୁ ଘାସ ବଛା ହେଉଛି। ଏ ଦେଖନ୍ତୁ, ଏଠି କଖାରୁ ଟିକେ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ମନ୍ଦିରରୁ ପଳେଇ ଆସିଛି। ମନ୍ଦିରରୁ ଆସିଲା ପରେ ସକାଳ ଜଳଖିଆ ଭାବରେ ବୋଉ ମୋ ପାଇଁ ଭୁସି ରଖିଛି। ତାପରେ ଦେଖିବା ଭୁସି ପିଇ ସାରିଲା ପରେ ଆଉ କ'ଣ ଅଛି। ପରଟା ମଧ୍ୟ ଅଛି। ଖାଇଦେଇକି ଭ୍ଲଗ୍ସକୁ ଆଗକୁ ବଢ଼େଇବା, କାରଣ ଆଜି ଆପଣଙ୍କୁ ଗୋଟେ ଭିନ୍ନ ଜାଗାକୁ ନେଇଯିବି ଏବଂ ସୁନ୍ଦର ଜିନିଷ ବିଷୟରେ ପରିଚିତ କରେଇବି। ବାସ୍ ବାସ୍ ବାସ୍। ଦର୍ଶକ ବନ୍ଧୁ, ଆଜିର ଭ୍ଲଗ୍ସଟି ଖୁବ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆଜିର ଭ୍ଲଗ୍ସରେ ଏକ ସୁନ୍ଦର ଟପିକ୍ ଅଛି। ଆମର ଯେଉଁ ହାତ ତିଆରି ଲୁଗା, ତନ୍ତ ଲୁଗା, ଆମ ଗାଁରେ ଜଣେ ବୁଣାକାର ଘର ରହୁଛନ୍ତି। ଚାଲନ୍ତୁ ସେଠିକି ଆମେ ଯିବା ଏବଂ ସେ କେମିତି ଲୁଗା ବୁଣୁଛନ୍ତି, କେଉଁ କେଉଁ ଡିଜାଇନର ଲୁଗା ତାଙ୍କ ପାଖରେ ଆଭେଲେବୁଲ୍ ରହୁଛି, ସେସବୁ ବିଷୟରେ ଆମେ ଜାଣିବା। ରେଟ୍ ରହୁଛି ଭାଇ ଜାଣିଛନ୍ତି ନା? ରେଟ୍ ଫେଟ୍ ଜାଣିଲେ ଦେଖିକି ନବା, ଆଉ ଗୋଟେ ଭଲଟେ ଦେଖିକି। ଏଇ କଲର ଅଲଗା ଅଲଗା ଫୁଲ ପଡୁଛି ତ। ତମର ଇଏ କେତେ ବର୍ଷ ହେଲା ମାଉସୀ କଲଣି? ତମର ତ ଇଏ କୂଳ ବ୍ୟବସାୟ ଆଉ ନୁହଁ? ଆମର ତ ଯୋଉ 8-9 ବର୍ଷ ହେଇଥିଲା ପିଲାମାନଙ୍କୁ ସିଏ ବୁଣିଲେ ଆଉ କୁଆ ଗଲେନି ଆଉ। ତା ବାପା ବୁଣୁଥିଲେ, ତା ଦାଦା ବାପା ସବୁ ବୁଣୁଥିଲେ, ଆଉ ପିଲାମାନେ ବୁଣିଲେ ଆଉ। ଏଠି ସାନ ପୁଅ ବୁଣୁଛି, ଏଠି ବଡ ପୁଅ ବୁଣୁଛି। ଗୋଟେ ଲୁଗା ଯାହାହେଲେ 2-3 ଦିନ ଲାଗୁଥିବ। ହଁ, 2-3 ଦିନ ଲାଗିବ, ଦିନକେ ହବ। ବସିଲେ ସିନା। ଇଏ ତ ଓଁ ଶାନ୍ତି ବାବା। ଆଉ କେତେବେଳେ ଯାଉଛି, କେତେବେଳେ ରହୁଛି, ମନ ହେଲେ ବୁଣୁଛି, ନହେଲେ ନାହିଁ। ପୁଅ ମାଇ ପସନ୍ତି ଯେ ଖାଇ ଯାଉଛନ୍ତି ଯେ ପୁଣି। ମଉସା କୁଆଡ଼େ ଯାଇଛନ୍ତି? ମଉସା ଯାଇଛନ୍ତି ହାଟକୁ। ଏଇ ଗାଁକୁ ତ ସବୁ ଯାଇଛନ୍ତି ଆଉ। ଯାଇ ହଉ, ଗୋଟେ ଭଲ କୂଳ ବ୍ୟବସାୟ, କିନ୍ତୁ ମେନ୍ କଥା ହେଲା ଘରେ ଛାଡିକି କୁଆଡେ ଯିବେନି। ଯିବେନି ବୋଲିକି କାହିଁକି କାହାର ଯାଇକି ମୂଲ୍ୟ ଲାଗିବେ, କାହିଁକି କହିବ ପଦେ ଭୁଲ ଭଲ ହେଲେ କହିବ ପଦେ। ଏଥିରେ ଆଉ କେହି କହିବାର ନାହିଁ। ପଖାଳ ଭାତ ଖାଇଲେ ତନ୍ତରେ ବସିବେ। ଏଇ ତନ୍ତରେ ବସିବା କଥା ହଉଛି ମୂଳ। ଆଉ ସିଏ ତ ଶାନ୍ତି ବାବା, ସିଏ ପୁଅ ସବୁଦିନ ଗୋଟେ ଗୋଟେ ବୁଣୁଛି, ସାନ ପୁଅ। ଆମେ ପଳେଇବୁ। ମୁଁ ଅଛି ନୟାଗଡ଼ରେ ଅଛି। ନୟାଗଡ଼ରେ ଅଛି, ଏଇ ଆମର ଯେଉଁ ଧାନ ପ୍ରଡକ୍ସନ ହେଉଛି ସେଠି, ଏଗ୍ରିକଲଚରର। ତେଣୁ ବାହାରେ ରହିଗଲା ପୁଣି ସବୁବେଳେ ଆସି ହଉନି। କ'ଣ ଆଜି ରୋଷେଇ କରୁଛ? ରୋଷେଇ କରିନି, ଆରମ୍ଭ କରିବ? ଆରମ୍ଭ କରି ଯାଉଛି। ଦୁଧ ଧୋଇ ଥୋଇ ଦେଇକି ଆସିବି। ଆଉ ଏକୁଟିଆ କୁଆଡ଼େ କ'ଣ କରିବି?
लुगा देखिक आसी सारा पर देखु आमर खटी जगार मु एवं मोर बंधु संतिया बसीचु ये किछि समय टाइम पास कारण उभय बाहर रहु आमर खूब कम देखा साक्षात हुए तेणु काली मु गाँ को आसती से 3-4 दिन है गाँव में आसिक अच्छा तेणु दुई बंधु मिसिकी टिके दुख सुख होचु मोर पुराणा वीडियो जोड़ीदार एचपी बा हरिबंधु पंडा भाईना भाईना पाखे मोर किसी काम थिला काम सार दे कि पळेबी देखंतु केते सुंदर साइकिल रे रंग से दउछंती कहउछंती मु वीडियो रे आसीबिन अरे तमे तो आम एरिया रे जने पॉपुलर लोक आ तमु केमती ब्लॉग्स रे न नबु कौन साइकिल देखिया दउथलो दर्शक बंधु आज ब्लॉग्स टी को एठी सारुची आशा करूची आज ब्लॉग्स टी आपण मानक मन को निश्चय छुईथिबो जदि ब्लॉग्स टी आपण मानक एतिक भी टिके भल लागिची तेबे चैनल को लाइक शेयर एवं चैनल नु आस्तिले सब्सक्राइब करिवे देखा हवा एक सुंदर नुआ ब्लॉग्स रे से पर्यंत रहूची जय जगन्नाथ।